ପ୍ରଥମ ପ୍ରଶ୍ନ, ଭାରତର ଗୁପ୍ତଚର ସଂସ୍ଥାର ନାମ କ'ଣ? ଉତ୍ତର, ସିବିଆଇ, ଯାହାର ପୁରା ନାମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଭାରତର ଗୁପ୍ତଚର ସଂସ୍ଥାର ନାମ ହେଉଛି ସିବିଆଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତିନିଧି ସଭାର ନାମ କ'ଣ? ଉତ୍ତର, ପାର୍ଲିଆମେଣ୍ଟ, ଭାରତର ପ୍ରତିନିଧି ସଭାର ନାମ ହେଉଛି ପାର୍ଲିଆମେଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ସହର କେଉଁଟି? ଉତ୍ତର, କୋଲକାତା, ଭାରତର ବଡ଼ ସହର ହେଉଛି କୋଲକାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ଦିବସ କେବେ ପଡ଼େ? ଉତ୍ତର, ଅକ୍ଟୋବର 24 ତାରିଖ, ଜାତିସଂଘ ଦିବସ ଅକ୍ଟୋବର 24 ତାରିଖରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଗୁରୁ ଦିବସ ପାଳିତ ହୁଏ? ଉତ୍ତର, ସେପ୍ଟେମ୍ବର 5 ତାରିଖ, ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧୀଜୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର ଗାନ୍ଧୀଜୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ଜନବହୁଳ ଦେଶ କିଏ? ଉତ୍ତର, ଚୀନ, ଚୀନ ହେଉଛି ପୃଥିବୀର ସର୍ବପ୍ରଥମ ଜନବହୁଳ ଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ପ୍ରତିନିଧି ସଭାର ନାମ କ'ଣ? ଉତ୍ତର, କଂଗ୍ରେସ, ଆମେରିକାର ପ୍ରତିନିଧି ସଭାର ନାମ ହେଉଛି କଂଗ୍ରେସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ, ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ସହର କେଉଁଟି? ଉତ୍ତର, ଟୋକିଓ, ଟୋକିଓ ହେଉଛି ପୃଥିବୀର ସବୁଠାରୁ ବଡ଼ ସହର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମୂଳ ସମ୍ବିଧାନରେ କେତୋଟି ଧାରା ଥିଲା? ଉତ୍ତର, 395ଟି ଧାରା, ଭାରତର ମୂଳ ସମ୍ବିଧାନରେ 395ଟି ଧାରା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 26 ତାରିଖରେ, ଗଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ କରାଯାଇଥାଏ। ଏହାକୁ ସାଧାରଣତନ୍ତ୍ର ଦିବସ ବୋଲି ମଧ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜେପି କିଏ ଗଠନ କରିଥିଲେ, ଯାହାକି ଭାରତୀୟ ଜନତା ପାର୍ଟି ବୋଲି ଆମେ କହିଥାଉ? ଉତ୍ତର, ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ବିଜେପି ଗଠନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜେଡି କିଏ ଗଠନ କରିଥିଲେ, ଯାହାକୁ ଆମେ କହିଥାଉ ବିଜୁ ଜନତା ଦଳ? ଉତ୍ତର ହେଉଛି ବିଜୁ ପଟ୍ଟନାୟକ, ବିଜେଡି ଗଠନ କରିଥିଲେ।